ଶୁଶକୁ ପାଣି କଣ କରୁଛ ଟିକେ ଦେଖ। ମୁଁ ତ ପାଣି ପିଉଛି। କେଉଁଠି ଅଛି ନକଲ ଦାନା? ଏଇଠି ଦେଖିପାରୁଥିବେ ଆମ ଠାକୁର ଏଇଠି ଅଛି। ଗେଲି ଧୋଉଛି ବାସନ। ଏଇଠି କୋଉ ଜାଗା ରକ୍ଷା ମୁଁ ସାଇଡ୍ ରଖିଛି ଆଉ ଭିତରେ କାହିଁ ଦଶ ଥର ରଖିବି କାଢିନି ଏମିତି କହିବି। ତ କାନ୍ତେ ଏତେ ବାନ୍ଧୁଛି କି ଏଠି ରହିଲା କଣ ହେଇଗଲା କିଏ ଏଠି ରଖିବୁ କାହିଁକି? କି ଏଠି କଣ ଛୋଟ ଛୁଆ ଫଟେଇ ଫଟେଇ ହଁ ବାବା ବେଶୀ କଥା କହୁଛି। ବେଶୀ ଖାଇଲା ତ ଖାଉଛୁ ଏଇଠି ଏତିକି ଧୋଇତେ କଷ୍ଟ ହେଉଛି। କି ତମେ ତ କାଇଁ କିଛି ଗୋଟେ କାମ କରୁନ। ମୁଁ କାହିଁ କରିବି? ମୁଁ ତ ବାହାରେ କଟୁଛି। କଣ ବାହାରେ ଏମିତି କରୁଛ? ଆଇସ ଚୁରୁଣି ନେଇକି क्यों रोको दी गई ନିଜେ ଚୁରୁଣି ଯାଇକି ତମ ଘର ତୋର ଭାव ମାରିବୁ। ଏଠି ଭାव ମାରିବୁ ଏଇଠି ଭାव ମାରିବି ତ କଥା ନା। ମତେ ସାହାଯ୍ୟ ମୋ ଘର ଲୋକ କହିନାହାନ୍ତି କାମ କର ଦିନେ ବି ତମ ଭଳିଆ ମୁଁ ଏଇ ଆସିକି ଚାଲ ଚାଲ ଆସିକି କହିଲା ରହୁଛି କାମ ମତେ ମତେ ଯଦି କାମ କରିବେ ମୋ ବୋଉ କହିବ ମୋ ବାପା ଯାଆନ୍ତି ଯା ପାଇକିନା ସଫା କରିବୁ। ଚାହିଁଲେ ତମେ ଯା ଭଲସେ ଦଉ ଭଲିକି ଦଉନୁ। ହାତରେ ଦଉ ସେ ଚାମଚରେ କାହିଁ ଦଉଛି? ଅଧିକା କଥା ଭଲସେ ଦଉ ଭଲସେ ହାତ ନଗେଇ ଦଉନୁ। ହାତ ନଗେଇ ଦଉ।